ମୁଁ ଗମେଇ କହୁଛି। 1100-1500 ବର୍ଷର ଇତିହାସର ମୁଖ ସାକ୍ଷୀ ମୁଁ। ମୋ ପାଦ ଦେଶରେ ମାଣିକାଗୋଡ଼ାର ଜନ୍ମ। ମୁଁ ଦେଖିଛି ମାଣିକାଗୋଡ଼ାରେ ରାଜା ରାଜୁଡ଼ାଙ୍କ ଶାସନର ଚିହ୍ନକୁ। ମୁଁ ଦେଖିଛି ମାଣିକାଗୋଡ଼ାରେ ତାର ବୀର ପାଇକର ଗୌରବର ଗାଥାକୁ, ଯାହାର ସୁରକ୍ଷା ପାଇଁ ବଳି ପଡ଼ିଛନ୍ତି ସଂଗ୍ରାମୀ, ଯାହାର ସୁରକ୍ଷା ପାଇଁ ଏବେ ବି ଠିଆ ହୋଇଛି 7 ମହାମାୟା। ସେ ହେଉଛି ଏହି କିମ୍ବଦନ୍ତୀର ଗାଁ ମାଣିକାଗୋଡ଼ା। 12 ମାସରେ ଯାହାର 13 ପର୍ବ। ଏହି ଗାଁରେ ହିନ୍ଦୁ ମୁସଲମାନ ଭାଇଚାରାର ଶବ୍ଦ। ଯାହାର ସୂର୍ଯ୍ୟୋଦୟରେ ମହାମୃତ୍ୟୁଞ୍ଜୟ ଆଉ ସନ୍ଧ୍ୟାରେ ଆଲ୍ଲାହୁ ଆକବରର ଶବ୍ଦ ଶୁଣେ, ସେ ହେଉଛି ଏହି ଗାଁ ମାଣିକାଗୋଡ଼ା। ସେହି ବୀର ପୃଷ୍ଠଭୂମିର ଗାଁ, ସାହିତ୍ୟ ବିଜ୍ଞାନ ବିକାଶର ଗାଁ ମାଣିକାଗୋଡ଼ା। ସ୍ୱର୍ଣ୍ଣିମ ଇତିହାସର ଅଧ୍ୟାୟରେ ଲିଖିତ ହୋଇଥିବା ଏହି ମାଣିକାଗୋଡ଼ାର ଗାଥାକୁ ନେଇ ଏହି ଦଶହରାରେ ମୁଁ ଆସୁଛି ଆପଣଙ୍କ ପାଖକୁ।